एवरीवन नमस्कार, जय जगन्नाथ। केमती अच्छा आशा करते समस्त बहुत भल रही। वेलकम बैक टू द चैनल। आपण मैंने बहुत ही कंजूसी करीडियो लाइक करा तो प्लीज लाइक करूँ आ कमेंट करके भूलें। एथर मुझ कमेंटर समस्त रिप्लाय देवा ट्राए करुच्ची। इवन एवं विकली वन्स भी ट्राए करी आपतर बेस्ट कमेंटर ना भी नापी ट्राए करी कहीं सब भूली जाऊँ एडिटिंग बेले। आज कौन कर आज पोई गछटा जेहेतु मो घर होना पोई गछ को जितेबाला देखे मतलब पोई ही खाया मन हो तो मो पाखे चिंगुड़ी सुखुआ थिला लास्ट यहाँ मो डबार देखी पार थे पूरा झाड़ी झुड़ी की क्लीन करुच्ची। तो चिंगुड़ी सुखुआ पके कि गोटे पोईर घाट कराब चिंगुड़ी सुखुआ पोई घाट तो नुह राई कराब घाट एक्चुअली बोईताल पड़े ना तो बोईताल पड़े हस्बैंड को मीठा लगे तो पसंद ना बट मत बहुत पसंद बट ता जेहेतु पसंद ना तो मुझे भाविली आज राई बनैवा तो आज राईर रेसीपी सेयार करी। प्रथम ये चिंगुड़ी गुड़ाक क्लीन करदे जेहतु लास्ट लास्ट ना तादे टी पाउडरीस आगे खराब खराब चिंगुड़ी थी ताको क्लीन करके गरम पानी में पकईकि सॉफ्ट करदे। तो फ्रेंड्स चिंगुड़ी गुड़ाक गरम पानी पकईकि बेसी समय नुह दुई रु तीन मिनिट खंडे आपड़ फुटेदे ताद्वारा तार बैड स्मेल भी टी कमी जाए था नरम सॉफ्ट भी हो जाए तो ताको नॉर्मल पानी मुझे धोई दूसरी जब गरम पानी बेस समय पकेबे तो सेटा बेसी कुक हो तो भल लगे थंडा पानी धोईकि गोटे जाली उपर रखीदे एक्सट्रा पानी तर रिलीज होपर आम काटिद पोई डंक पोईर पत्र टी अधिक क्वांटिटी ने अलग काटिक रखे पोई डंक काटिक रखे आ आलु बैगन सारु ये सब भी ऐड करिवे। ये फ्रेंड्स देखो पोई शाग मुझे अधिक क्वांटिटी नहीं पोई डंक नहीं पोईर मंजी भी फोपाड़े नहीं आड कले बहुत भल लगे कुड़मुड़िया लगे। आलु और बैगन को एमती छोट छोट साइज काटी आप चाहिए सारु भी आड करेंगे मो पाखे सारु ना तो एबू सब भेजिटेबल गुड़ाक वाश करदे स्पेशली जो राई आइटम गुड़ा ना देसी आइटम स्पेशली कह गए ओवरअल से अधिक क्वांटिटी टमाटो पड़े टी भल लगे मैंने मोर या मुझ जानी आपण मैंने कौन भावती बट मत से लगे तो यूब राई आइटम स्पेशली मुझे टमाटो अधिक आड करे जो गोटे टमाटो आड करा थी दुईटा टमाटो आड करे तो मो घर सब टमाटो आगे सरे मैंने टमाटो बेसी खर्च हुए टमाटो प्राइस जिते भी अधिका था मतलब लगे टमाटो जब मुझे आड करनी ना तरकारी टेस्टा मानने हुए नहीं मत लगे तो ये सब धोईकि रखला इंस्टेंटली बनी जाए रेसीपीटा टेस्ट भी लगे तो ट्राए करेंगे रेसीपी तो आपको सोरस तेल ही बनइबे आउ कौन तेल ना कड़े गरम है ना से दुई रु तीन स्पून नहीं जी सोरस तेल आने जो गरम पानी में पकईकि बॉइल करके रखिंट सुखुआटा को चिंगुड़ी सुखुआ को सोरस तेल भाजीदे ताद्वारा तार बैड स्मेलटा पलाए भल स्मेल गोटे बाहर आउटा रेडी भी हो जाए लास्ट को आड करने को करी राई ये मसला बनवा देखो मसलापी मुझे दुई चामच सोरस गोटे चामच जीरा दुईटा सुखिला लंका चारिकुला रसुण को ये एमती भिजे रखी थी अध घंटे एवं ताको ग्राइंडिंग जार रे ऐड करके गोटे पेस्ट बनईदे। ये फ्रेंड्स हालका फुल्का मानने विदिन दुई रु तीन मिनिट भितर एपट सेपट हाई फ्लेम करदे चिंगुड़ी सुखुआ को गोटे प्लेट को काढ़ीदे सेम कड़े आउ दुई तीन चामच सोरस तेल ने राई आइटम को सोरस तेल ही बना स्पेशली नॉनवेज आइटम तो आम ओडिया घर सोरस तेल ही बना जो मैंने न बनाऊ से भी कौच सोरस तेल बना तार टेस्ट इनक्रीज हो जाए तेल गरम है ना किसी गोटा मसला आड करेंगे तेजपत्र आपड़ चाहिए पकई पारे गोलमरीच लवंग गुजराती ये सब आड कले तरकारी फ्लेवर सहित ना मानने भल देह भी भल गोटा मसला गुड़ाक
तो ये फ्रेंड्स तेल गरम होगा से मुझे पकईली सोरस पंचफुटन भी ऐड करेंगे किसी कंचा लंका को काटिक रखी आप कंचा लंका जगह शुखिला लंका भी ऐड करेंगे कटा हो रखी पूरा चॉप करके प्याज प्याज ऐड करदे तापर चाहिए टमाटो को भी ऐड करेंगे जब तेल में टमाटो ऐड करना तार टेस्ट भी टी अलग आसे ट्राए करेंगे थे कहीं कहीं मसलार डायरेक्ट ऐड करती ना प्यूरी करके ऐड करती बट तेल जब डायरेक्ट आप प्याज भाजला बेल टमाटो भी ऐड करके भाजुच्च तरकार टेस्ट आगे डबल हो जाए आर टेस्ट भी टी बदली जाए तो प्याजटा देखो ये हाल्का फुल्का भाजी आगे भलसे भाजीद तो प्याज टिके भाजी सर ना से आम आड करदे बैगण आलु आईर डंक केवल पोई पत्र छाड़ी आपड़ी सारू भी आड करू भी आड करेंगे बट बोईतालु तो ये आड हुए नहीं कहीं रई आइटम बोईतालुटा घाट आइटम जदि आप चिंगुड़ी सुखार घाट करिंगुड़ी करी घाट थे सेयार करी से भिडर लिंक डिस्क्रिप्शन बक्स में देदेवि तो भेजिटेबुल आड कला हलदी आ लुण आड करदेली भलसे मिक्स करदे भेजिटेबुल को भलसे प्याज सहित तो फ्राए करवा या द्वारा ना भेजिटेबुल आमर कुक हो जल्दी आउ भल टेस्ट भी आसो तो ये देखते फ्रेंड्स अलमोस्ट सात आठ मिनिट पर ना वेजिटेबल टी सॉफ्ट हो आसे आहेतु मो बाड़ी पोईशाटा ना पोईशाटा पूरा मानने फ्रेश अच्छी पूरा नरम अच्छी बेस टाइम नौनी आम जो बाटणटा प्रिपेयर करते बाटण सोरसर मसलाटा जोटा प्रिपेयर करते आड करदे आड करके मिक्स करदे मुझे टमाटो आड करी आप चाहिए प्याज भाजला बेल टमाटो आड करेंगे मुझ टमाटो न आड कर रिजन कौन कहे वेजिटेबलटा टी जल्दी सीझे कहली जमीक लेट हो जाता बट तेल टमाटो आड कले ना बहुत भल लगे टी टाइम टेकिंग लगे वेजिटेबल बट तरकार टेस्ट बहुत भल आसे एवं आउे पा आड कर दे कि घोड़े दबा जदि लुण आपर टेस्ट करदे टे लुण जब कम थी लुण टी आड करदे घोड़े केत इजी प्रोसेस देखुं तो लास्ट को खाली ये सीझीगला सबकि लास्ट को खाली जो चिंगुड़ सुखुआ फ्राए करके रखी आड करेंगे गरम मसला टी आड करदे बस आपंकर राई रेडी गरम भात सहित तो ये पूरा हेवेन टेस्ट लगे रेसीपीटा फ्रेंड्स या देर गोटे टीप्स देवी आप पोई शाग को बिल्कुल स्किप करेंगे नहीं पोई शाग बर जब पार्जन अधिक टे क्वांटिटी आड करेंगे आउ टमाटर टी अधिक क्वांटिटी आड करेंगे ताद्वारा यार जो रेसीपी टेस्ट आहुरी डबल हुए तो एबे जो फ्राई करके रखी थी ना चिंगुड़ी सुखुआ आड करदे चिंगुड़ी सुखुआ आड कलापर आ बेसी आउ कुक करेंगे चिंगुड़ी सुखुआ को आम अलरेडी बॉइल करके फ्राए करके रखी चिंगुड़ी सुखाटा जिते आड करदे बास्ना पूरा पांच घर पलैब पचारे समस्ते कौन बनी ना कौन कौन बेसी कहीदेना कम कहली कहे आउ लास्ट को मुझे नॉनवेज गरम मसला बनाए ना घरे ताधर गोटे स्पून आड करदे बस होगा आपणकर रेडी नमस्कार जय जगन्नाथ चैनल को बहुत बहुत स्वागत केमती अच्छा समस्ते बहुत भले थे आज हूँ फ्राइडे फ्राइडे स्पेशल आज कौन बनाऊ कहले फाइनाली मोर जो बाड़ी पोई शाग पूर्व भी खाई सारे दी तीन थर बो जो आसाला भी बनई नणद आनई बट चिंगुड़ी पकई कर नी तो मो पा चिंगुड़ी सुखुआ लास्ट एति खंडे बंची था भाविले चिंगुड़ी सुखुआ पोईर राई बनईबी आज तो चिंगुड़ी सुखुआ पोई राई बनईली रेसीपी भी सेयार कली आपड़ी ट्राए करना ट्राए करेंगे आउ पोई गचर मंजी मुझे कौटू आनली बहुत जन पचारे आपखे जो नर्सरी अच्छी से ट्राए करेंगे मालबार स्पिनच ता ना कह जाए इंग्लीश पैकेट उपर भी लिखाई मालबार स्पिनच तो से ना पचारि पारे ना अनलाइन भी नहीं पारे मुझे अनलाइन रू आनी कहीं मत लोकाल मिललानी मालबार स्पिनच रंजी दि प्रकार आपको मिले गोटे रेड कलर गोटे ग्रीन कलर रेड कलर टा खाती बोली कह जाए जाननी कौन पर मो बो कहला रेड कलर खाती ग्रीन पोईटा तार मंजीटा मुझे आमाजन रू नहीं तो तार बाइंग लिंक डिस्क्रिप्शन बॉक्स में देदेवि एंड काल हो प्रथमाष्टमी प्रथमाष्टमी प्रिपरेशन भी हम आज तो ए लंच होगा रेडी रईस आमर चिंगुड़ी पोई आलु बैगण बेसर रई कि भी कहींपर आप तो सेटा खाया को मतलब बहुत दिन इच्छा था मुझे बनी बोली बनई पार नी तो फाइनाली आज बनईली खाई सारा प्रथमाष्टमी सब बैटर प्रिपेयर करार अच्छी आ मो बाड़ी जो हलदी पत्र अच्छी भी कटिंग करके आनार अच्छी सबकि प्रिपेरेसन करी
ଯାଉଛି ଫଟାଫଟ ଚିଙ୍ଗୁଡ଼ି ଶୁଖୁଆ ରାଇ ଆଉ ମୋ ଫେସ୍ରେ ଦେଖନ୍ତୁ କ'ଣ ଗୋଟେ ଉଠିଛି। ଆଜି ଆକ୍ଚୁଆଲି ବହୁତ ହି ଲେଟ୍ ହେଇଗଲା ଲଞ୍ଚ ବନେଇବାରେ। ସକାଳେ ଠାକୁରଙ୍କର ଉଦ୍ଯାପନା ମାନେ ଠାକୁରଙ୍କ ଉଦ୍ଯାପନା ଅବଶ୍ୟ କାଲିଠୁ କରିଦେଇଥିଲି, ବଟ୍ ଠାକୁରଙ୍କର ଜିନିଷ ଠିକ୍ ଠିକ୍ ଜାଗାରେ ରଖିନଥିଲି, ସେଥିପାଇଁ ଆଜି ପୂଜା ସାରିକି ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଚାଲନ୍ତୁ ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବା ଆଉ ପ୍ରଥମାଷ୍ଟମୀର ପ୍ରିପାରେସନ୍ କରିବା। ଏଇ ବ୍ଲଗ୍ ଆସୁ ଆସୁ ପ୍ରଥମାଷ୍ଟମୀ ସରିଯାଇଥିବ, ଫିର୍ ବି ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ। କେଉଁମାନେ ଘରର ସବୁ ବଡ ଆଉ ପରୁଆ ହଉଛନ୍ତି, ନୂଆ ଡ୍ରେସ୍ ହେଇଛି, ସେମାନେ ସବୁ କମେଣ୍ଟ କରିକି କହିବେ। ଚିଙ୍ଗୁଡ଼ି ପକେଇକି ରାଇଟା ଯୋଉ ଆଶାଟା ଥିଲା ବହୁତ ଦିନରୁ, ସେଟା ଫାଇନାଲି ବନେଇକି ଖାଇଦେଲି। ପେଟେ ମିନ୍ସ ଏବେ ତ ମୁଁ ଏତିକି ଏତିକି ରାଇସ୍ ହିଁ ଖାଉଛି, ଆଉ କରି ଗୋଟେ କରି ରାଇସ୍ ଏତିକି ଖାଇଲି, ସେତିକିରେ ବି ମନ ଶାନ୍ତି ହେଇଗଲା। ଆକ୍ଚୁଆଲି ବହୁତ ଦିନରୁ ଗୋଟେ ଆଶା ଥିଲା ନା, ସେଟା ଯେତେ ଯାଏଁ ଫୁଲଫିଲ୍ ହେଇନଥିବ ସେତେ ଯାଏଁ ଗୋଟେ କ୍ରେଭିଂଟା ବଢି ବଢି ଯାଉଥିବ। ତ ଆପଣମାନେ ରେସିପି ଟ୍ରାଏ କରିବେ ଯଦି କରିନାହାନ୍ତି, ଆଉ ପୋଇ ଶାଗର ମଞ୍ଜିର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଚେକ୍ କରିବେ। ଆଉ କାଲି ଯେହେତୁ ପ୍ରଥମାଷ୍ଟମୀ, ମୁଁ ଆପଣମାନଙ୍କୁ ଦେଖେଇବି ମୋର ପ୍ରଥମାଷ୍ଟମୀ ଡ୍ରେସ୍। ମୁଁ ପୂର୍ବରୁ ବି ଏଇଟା ସେୟାର କରିଥିଲି, ବଟ୍ ପ୍ରପର୍ଲି ଓପନ୍ କରିକି ସେୟାର କରିବାକୁ ଟାଇମ୍ ମିଳିନଥିଲା। ପ୍ରଥମାଷ୍ଟମୀ ଆକ୍ଚୁଆଲି ବଡ଼ମାନଙ୍କର ଥାଏ, ବଟ୍ ମୁଁ ଛୋଟବେଳର ଷ୍ଟୋରି ଆପଣମାନଙ୍କ ସହିତ ପୂର୍ବ ବର୍ଷ ବି ସେୟାର କରିଥିଲି। ମୁଁ ଆଉ ଓଡ଼ିଆ ଝିଅ ରାନୀ ସେ ଦୁଇ ଜଣ ଆମେ ମଝିଥିଲୁ, ବଡ଼ନାନୀ ଥିଲା ବଡ଼, ଭାଇ ଥିଲା ସାନ। ଭାଇକି ବି ଦେଖିଥିବେ ଆପଣ ପୂର୍ବ ବ୍ଲଗ୍ରେ, କେତେ ଗୁଡ଼ିଏ ବ୍ଲଗ୍ ମୁଁ ସେୟାର କରିଛି ଭାଇ ବୋଉଙ୍କ ସହିତ। ତ ସିଏ ସାନ ବୋଲି କାନ୍ଦିବ ବୋଲି ତାର ନୂଆ ଡ୍ରେସ୍ ହୁଏ, ବଡ଼ ନାନୀ ବଡ଼ ପରୁଆ ହବ ବୋଲି ତାର ନୂଆ ଡ୍ରେସ୍ ହୁଏ, ବଟ୍ ଆମ ଦୁଇ ଜଣ ମଝି ବୋଲି ଆମର ନୂଆ ଡ୍ରେସ୍ ହୁଏନି। ଆଉ ଆମେ ପ୍ରଥମାଷ୍ଟମୀ ଦିନ ଏତେ କାନ୍ଦୁ ଗାଧେଇବୁନି ଖାଇବୁନି, ତ ବାପା ଯାଇକି ଫାଇନାଲି ଆମ ପାଇଁ ବି ନୂଆ ଡ୍ରେସ୍ ନେଇକି ଆସିବେ, ମାନେ ଏଇଟା ମୂଳରୁ ଛୋଟବେଳୁ। ବଟ୍ ଏବେ କ'ଣ କହିଲେ, ଏବେ କିଣି ଯେତେବେଳେ ଯେଉଁଟା ଦରକାର ହେଉଛି କିଣି ଦିଆ ହେଉଛି, ସେମିତି ପ୍ରଥମାଷ୍ଟମୀ ବୋଲି ସ୍ପେଶାଲି କିଛି ନାହିଁ। ମୋ ପାଖରେ ନୂଆ ଡ୍ରେସ୍ ଥିଲା ତ ମୁଁ ସେଥିପାଇଁ ପ୍ରଥମାଷ୍ଟମୀରେ ଗୋଟେ ପିନ୍ଧିଦେବା, ନଥିଲା ନାହିଁ ଅଛି ଯଦି ପିନ୍ଧିଦେବା ନା କ'ଣ କହୁଛନ୍ତି। ତ ଏଇଟା ହେଉଛି ଗୋଟେ ବିବାହର ଡ୍ରେସ୍ଟା, ମୁଁ ପୂର୍ବରୁ ସେୟାର କରିଥିଲି ବଟ୍ ଓପନ୍ କରିକି ଭଲସେ ଆପଣଙ୍କୁ ଦେଖାଉଛି। କାଲିର ବ୍ଲଗ୍ରେ ତ ଆପଣ ଦେଖିଦେବେ ପିନ୍ଧିଲେ କେମିତି ଦେଖାଯାଉଛି। ତ ଏଇଟା ହେଉଛି ବିବାହର କ'ଣ କହିଲେ ଗୋଟେ କଟନ୍ର ଏଇଟା ଜ୍ୟାକେଟ୍ ଟାଇପ୍ର, ତା ଭିତରେ ଏଇଟା କଟନ୍ର ଗୋଟେ ଇନର୍ ମାନେ ଗୋଟେ ଅନାରକଲି ଗାଉନ୍ ଟାଇପ୍ ସେଇଟା ଅଛି, ଦେଖନ୍ତୁ କଲର୍ଟା ମେରୁନ୍ ଟାଇପ୍। ସେଇଟା ସବୁ ଏମିତି ଡୋର ଅଛି ବାନ୍ଧିବାକୁ, 3/4 ହ୍ୟାଣ୍ଡ ଅଛି, ପୁରା ପିଓର କଟନ୍। ଆଉ ବିବାହ ବ୍ରାଣ୍ଡ ମୋତେ ବହୁତ ପସନ୍ଦ, ତାର କିଛି ନୂଆ ନୂଆ କଲେକ୍ସନ୍ ମୁଁ ଯେତେବେଳେ ବି ଦେଖେ ନିଜ ପାଇଁ କିଣିଦିଏ, ରହିପାରେନି। ଆଉ କ୍ୱାଲିଟି ବହୁତ ଭଲ ଲାଗେ, ଆଉ ଲୁକ୍ ବି ସବୁବେଳେ ୟୁନିକ୍ ଥାଏ ବିବାହର। ତ ଏଇଟା ମୋତେ 1500 ସମଥିଙ୍ଗ ପଡ଼ିଥିଲା, ଯଦି ଆପଣଙ୍କୁ ଦରକାର ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଚେକ୍ କରିଦେବେ। ଏଇଟା ହେଉଛି ମୋର ପ୍ରଥମାଷ୍ଟମୀ ଡ୍ରେସ୍। ଆଉ ଆଜି ଭାବିଛି ଟିକେ ମାନେ ଏତେ ବୁଲିଛି ଏପଟ ସେପଟ ହେଇଛି, ମାନେ ଭାବନ୍ତୁ ଗୁଜୁରାଟ ଯେବେ ଆମେ ଯାଇଥିଲୁ ଗଣେଶ ପୂଜା ଥିଲା ସୋସାଇଟିରେ, ତାପରେ ଗୁଜୁରାଟ ପଳେଇଲି ମୁଁ। ଗୁଜୁରାଟରୁ ରିଟର୍ନ ହେଲା ପରେ ନବରାତ୍ରି ଷ୍ଟାର୍ଟ ହେଲା, ନବରାତ୍ରିରେ ବ୍ୟସ୍ତ ରହିଲି, ନବରାତ୍ରି ସରୁ ସରୁ ହଜବେଣ୍ଡ ପଳେଇଲେ ବରହମପୁର, ମୁଁ ଏକୁଟିଆ ରହିଲି 5 ଦିନ। ତାପରେ ପଡ଼ିଲା ଦିୱାଲି, ସବୁ ଫେଷ୍ଟିଭାଲ ପଡ଼ିଲା ବିଜି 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 ଭିତରେ। ତାପରେ ଦିୱାଲି ପରେ ଆସିଲେ ତାପରେ ପଡ଼ିଲା ଦିୱାଲିରେ ଆସିଲେ ନଣନ୍ଦ ହରିକା, ନଣନ୍ଦ ହରିକାଙ୍କ ସହିତ ମୁଁ ପଳେଇଲି ବାଙ୍ଗଲୋର ନାନୀ ପାଖକୁ। ତାପରେ ରିଟର୍ନ ହେଲି, ଏବେ ଟିକେ ମାନେ ଫାଇନାଲି ବସିଛି କିଛି ଦିନ, ଆଉ ଏଇ 3-4 ଦିନ ଗ୍ୟାପ୍ରେ ପୁଣି ଆମେ ଓଡ଼ିଶା ପଳେଇବୁ ମାଣବସା ଗୁରୁବାର ପାଇଁ। ସେ ଭିତରେ ବି ମାଣବସା ଗୁରୁବାର ପଡ଼ୁଛି, ତ କେତେ ବ୍ୟସ୍ତତା ଭିତରେ ଚାଲିଛି। ତ ମୁଁ ପୁରା ଫେସ୍ ଆଉ ହେୟାର୍ର କେୟାର୍ ନେବା ବିଲକୁଲ ମାନେ ଟାଇମ୍ ହିଁ ହେଇନି ମୋତେ। ତ ଫେସ୍ରେ ଦେଖନ୍ତୁ କ'ଣ କ'ଣ ସବୁ ବାହାରିଲାଣି ମୋର। ତ ମୁଁ ପ୍ରପର୍ କେୟାର୍ କରେ ବୋଲିକି ମୋ ଫେସ୍ ଭଲ ଦେଖାଯାଏ, ସବୁବେଳେ ଗ୍ଲୋଇ ଦେଖାଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ଯେତେବେଳେ ମୁଁ କେୟାର୍ କରିବା ଛାଡ଼ିଦିଏ ଏଇ ଅବସ୍ଥା ହୁଏ। ତ ମୁଁ ବହୁତ ଦିନ ହେଲା ଯେହେତୁ ସ୍କିନ୍କୁ ପ୍ୟାମ୍ପର୍ କରିନି, ଆଜି ପୁରା ଗୋଟେ ରୁଟିନ୍ ଫଲୋ କରିବି, ତାର ଭିଡ଼ିଓଟା ହିନ୍ଦୀ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିଦେବି, ପୁରା ସ୍କିନ୍ କେୟାର୍ ଘରେ ମୁଁ କେମିତି ନିଜକୁ ପ୍ୟାମ୍ପର୍ କରେ, ତ ଆପଣଙ୍କୁ ଆଇଡ଼ିଆ ମିଳିଯିବ। ଏବେ ଯାଉଛି ହଳଦୀ ପତ୍ର କାଟିକି ଆଣିବି ମୋ ବାଡ଼ିରୁ, ଆକ୍ଚୁଆଲି ବାଲକୋନିରେ ରଖିଥିଲି ବଟ୍ ଖରା ପାଇବା ପାଇଁ ମୁଁ ରିଫ୍ୟୁଜ୍ ଏରିଆକୁ ତାକୁ ଟ୍ରାନ୍ସଫର୍ କରିଦେଇଥିଲି। ଏବେ ଯାଉଛି ତାକୁ କଟିଂ କରିକି ଆଣିବି, ବ୍ୟାଟର୍ ପ୍ରିପେୟାର୍ କରିବି, ନିଜେ ଟିକେ ପ୍ୟାମ୍ପର୍ ହେବି, ଭାବିଛି ଟିକେ ମେହେନ୍ଦି ବି ଲଗେଇବି, ବହୁତ ଦିନ ହେଲା ଲଗେଇନି, ଦେଖାଯାଉ କେତିକି କ'ଣ ହେଉଛି। ତ ଚାଲନ୍ତୁ ଯିବା ହଳଦୀ ପତ୍ର କାଟିକି ଆସିବା। ସ୍କୁଲ ବେଳର ଗୋଟେ ମେମୋରି ଆପଣମାନଙ୍କ ସହିତ ସେୟାର କରିବି ନା, ସ୍କୁଲ ବେଳରେ ଯେତେବେଳେ ପ୍ରଥମାଷ୍ଟମୀ ସ୍ପେଶାଲି ଓଡ଼ିଶାରେ ପାଖେଇ ଆସେ,
ସେତେବେଳକୁ ମାନେ ସ୍କୁଲରୁ ଫେରିଲା ବେଳକୁ ଦେଖିବେ, ଯିଏ ଆଗରୁ ତ ମାନେ ବାଇକ୍ ଗାଡ଼ି ଏତେ ଲୋକଙ୍କ ପାଖରେ ନଥିଲା, ସାଇକେଲ ସମସ୍ତେ ୟୁଜ୍ କରୁଥିଲେ, ତ ସାଇକେଲ ପଛପଟେ ସବୁ ମାନେ ଯୋଉ ଲୋକ ବି ଯାଉଥିବ ସାଇକେଲ ନେଇକି ତା ପଛପଟେ ହଳଦୀ ପତ୍ରର ଗୋଟେ ଗୁଚ୍ଛା ବନ୍ଧା ହେଇଥିବ, ତ ଦେଖିକି ହିଁ ଗୋଟେ ଫିଲିଂ ଆସିଯାଏ, ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ ଫିଲିଂ। ଯେଉଁମାନେ ବଡ଼ ତ ସେମାନଙ୍କ ଡ୍ରେସ୍ ପିଠାପଣା ସବୁ ହୁଏ, ପୂଜା ବି ହୁଏ, ସାନମାନେ ଖାଲି ପିଠାପଣା ଖାଇକି ମନ ବୁଝେଇବା କଥା। ମୁଁ ଆଜି ବସିକି ସେୟା ଭାବୁଥିଲି କି ସେ ବେଳ ଯେଉଁ ଛୁଆ ବେଳର କଥା, ମାନେ ସ୍କୁଲରୁ ଫେରିଲା ବେଳକୁ ଦେଖୁଥିବେ ଲୋକ ସବୁ ନେଇକି ଯାଉଥିବେ ହଳଦୀ ପତ୍ର, ମନ ନଥିଲେ ବି ମନ ପଡ଼ିଯାଏ ଲୋକଙ୍କୁ ଦେଖିକି କି ହଁ ପ୍ରଥମାଷ୍ଟମୀ ଆସିଲାଣି। ତ ସେ ଗୋଟେ ଥିଙ୍କ ମାନେ ସେ ଗୋଟେ ଜିନିଷ ଯେଉଁଟାକି ଓଡ଼ିଶାରେ ହିଁ ଫିଲିଂ ଆସିବ, ଆଉ କେଉଁଠି ଆସିବନି। ଓଡ଼ିଶାରେ 12 ମାସରେ 13 ପର୍ବ ଯେଉଁଟାକି କୁହନ୍ତି, ଫିଲିଂଟା ସେଇଠି ହିଁ ଆସେ। ଏଇଠି ଖାଲି ଆମେ ବାହାରେ ରହିଛୁ ବୋଲି ବାଧ୍ୟ ହେଇକି ପେଟ ପାଇଁ ଖାଲି ଟିକେ ଟିକେ କରିବା କଥା, ବଟ୍ ସେଇ ଫିଲିଂଟା ତ ଓଡ଼ିଶାରେ ହିଁ ଆସିବ ନା କ'ଣ କହୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ ସମସ୍ତେ। ତ ଇଏ ହେଉଛି ଫ୍ରେଣ୍ଡସ୍ ମୋ ପରିଶ୍ରମ, ମାନେ କାଳ କାଳ ପରିଶ୍ରମ ପରେ ଆଜି ଫାଇନାଲି ଆର କଟିଂ ହବ ଆଉ ପ୍ରଥମାଷ୍ଟମୀ ମନା ହବ। ଫାଇନାଲି ହଳଦୀ ପତ୍ର ଗଛ ଲଣ୍ଡା ହେଇଗଲା ଆଉ ମୁଁ ତୋଳି ଆଣିଲି ପ୍ରଥମାଷ୍ଟମୀ ପାଇଁ। ଆକ୍ଚୁଆଲି ବହୁତ ସାରା ପତ୍ର ନା ଆର ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ବଟ୍ ମୁଁ ଯେଉଁ ବାଙ୍ଗଲୋର ଗଲି ହଜବେଣ୍ଡ ଆଣିକି ତାକୁ ଏଇଠି ରଖିଦେଇଛନ୍ତି, ପାଣି ଫାଣି ଠିକ୍ସେ ଦେଇନା ନା କ'ଣ, କିଛିଟା ପତ୍ର ଶୁଖିଯାଇଛି। ବଟ୍ ଶୁଖା ପତ୍ରରେ ବି ମୋ ବୋଉ କହେ ନା ଲଙ୍ଗ୍ ଟର୍ମ ରଖିବା ପାଇଁ ପତ୍ରକୁ ଶୁଖେଇକି ବି ରଖାଯାଏ, ତା ଦେହରେ ବି ପିଠା କଲେ ବହୁତ ବଢ଼ିଆ ବାସ୍ନା ଆସେ, ସେମିତି ନାହିଁ କି ଶୁଖା ପତ୍ରରେ ବାସ୍ନା ଆସିବନି। ଫ୍ରେଶ୍ ପତ୍ରର ମଜା କିଛି ଅଲଗା ଦେଖାଯାଏ, ସୁନ୍ଦର ବାସ୍ନା ବି ଆସେ, ବଟ୍ ଶୁଖା ପତ୍ରରେ ବି ବାସ୍ନା ଆସେ, ଟ୍ରାଏ କରିବେ। ଆଉ ଯେଉଁମାନଙ୍କ ପାଖରେ ହଳଦୀ ପତ୍ର ନାହିଁ ସେମାନେ କଦଳୀ ପତ୍ରରେ ଟ୍ରାଏ କରିପାରିବେ। ଲାଷ୍ଟ ଇୟର୍ ମୋ ଗଛରେ ବେଶୀ ହେଇନଥିଲା, ତ ମୁଁ କିଛିଟା କଦଳୀ ପତ୍ର ସହିତ ହଳଦୀ ପତ୍ର ଟିକେ ଟିକେ ଖାଲି ଆଡ୍ କରିଥିଲି ବାସ୍ନା ପାଇଁ, ତାକୁ ଯାଉଛି ଏବେ କ୍ଲିନ୍ କରିକି କଟିଂ କରିକି ରଖିଦେବି। ଚାଲନ୍ତୁ ଆଉ ଏଇ ସବୁ ପତ୍ର ତ ମୁଁ ଆଜି ମାନେ ଗୋଟେ ଦିନରେ ଶେଷ କରିବିନି, ତାକୁ ଶୁଖା ଶୁଖା ପତ୍ର ଗୁଡ଼ାକୁ ଭାଙ୍ଗିକି କଟିଂ କରିକି ରଖିଦେବି, ଆଉ ପୁଣି ଆଉ କେବେ ଇଚ୍ଛା ହେଲେ ବନେଇକି ଖାଇବି ଆପଣମାନଙ୍କ ସହିତ। ଗୋଟେ ନୂଆ କିଛି ରେସିପି ସେୟାର କରିବି ଭାବିଛି, ମାନେ ନନ୍ଭେଜ୍ର ଏଣ୍ଡୁରି ପିଠାକୁ ଚିକେନ୍ ଷ୍ଟଫିଂ କରିକି ବୋଲି ଭାବିଛି, ଦେଖାଯାଉ କରିପାରୁଛି କି ନାହିଁ, କାହିଁକି ନା ଏ ଭିତରେ ଓଡ଼ିଶା ବି ଯିବାର ଅଛି। ସତରେ ଫ୍ରେଣ୍ଡସ୍, ପିଲାଦିନ କଥା ନା ସବୁବେଳେ ନିଆରା, ପିଲାଦିନଟା ମଣିଷ କେବେ ବି ତା ଜୀବନରେ କେବେ ବି ଯେଉଁଠି ବି ଥାଉ ସେ କେବେ ଭୁଲିପାରେନି। ତ ମୁଁ ଯେତେବେଳେ ହଳଦୀ ପତ୍ର ଗୁଡ଼ାକୁ କାଟୁଥିଲି ମୋର ମନ ପଡ଼ିଯାଉଥିଲା ବୋଉ କଥା। ତ ବୋଉ ଆମର ନା ପ୍ରଥମାଷ୍ଟମୀ ପୂର୍ବଦିନ ସନ୍ଧ୍ୟାବେଳେ ପୁରା ବସିଯାଇଥିବ, ହଳଦୀ ପତ୍ରକୁ ସବୁ ଖଣ୍ଡ ଖଣ୍ଡ କରି କାଟିକି ରଖୁଥିବ। ମୁଁ ସେତେବେଳେ କଥା କହୁଛି ଯେତେବେଳେ ଆମେ ସବୁ ସ୍କୁଲରୁ ପଢ଼ୁଥିଲୁ, ସବୁ ଭାଇ ଭଉଣୀ ଘରେ ଥିଲୁ, ତା'ପରେ ତ ସବୁ ଜେଜୁଆଡ଼େ ବର୍ଣ୍ଣାନୀର ବାହାଘର ହେଇଗଲା, ହେଉଛି ଭାଇ ସ୍କୁଲରେ ପଢ଼ୁଥିଲା, ମୁଁ ବାହାରକୁ ପଳେଇଲି ପଢ଼ିବା ପାଇଁ, ଯେଉଁ ମଝିଆ ନାନୀ ମାନେ ଓଡ଼ିଆ ଝିଅ ରାନୀ ସେ ବି ବାହାରକୁ ପଳେଇଲା ପଢ଼ିବା ପାଇଁ। ଯେତେବେଳେ ଆମେ ସବୁ ହଷ୍ଟେଲରେ ସେ ସ୍କୁଲରେ ରହିଲା ବେଳର ଅଲଗା ଗୋଟେ ସ୍ମୃତି, ବୋଉ ସବୁବେଳେ ରେଡ଼ି କରିବ, ଆମମାନଙ୍କ ସବୁ ଡ୍ରେସ୍ ହବ, ପିଠାପଣା ଖାଇକି ଦିନ ମାନ ବୁଲାବୁଲି, ପାଠପଢ଼ା ନାହିଁ ପୁରା ମସ୍ତି। ଆଉ ଯେତେବେଳେ ହଷ୍ଟେଲକୁ ସବୁ ପଳେଇଲୁ, ବେଳେବେଳେ ହଷ୍ଟେଲରୁ ପୂଜାପର୍ବାଣୀ ଦିନରେ ଟ୍ରାଏ କରୁ ଆସିବା ପାଇଁ, ବେଳେବେଳେ ଯଦି କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ଥାଏ ମିସ୍ କରିହେବନି ତ ଆସିହୁଏନି, ତ ବୋଉ କ'ଣ କରିବ ନା ହଳଦୀ ପତ୍ର ଗୁଡ଼ାକୁ କାଟି ସବୁ ମାନେ ଫ୍ରେଶ୍ ହଳଦୀ ପତ୍ରକୁ ଟିକିଏ ଖରାରେ ଶୁଖେଇକିନା ତା'ର ପାଣି ମାରିକି ତାକୁ ସବୁ ପ୍ୟାକ୍ କରିକି ଜରିରେ ବାନ୍ଧିକି ରଖିଦେଇଥିବ। ତ ଆମେମାନେ ଯେତେବେଳେ ହଷ୍ଟେଲରୁ ସବୁ ଫେରିବୁ, କୁହାଯାଏ କି ଅଷ୍ଟମୀ ପୂର୍ବରୁ ନା ହଳଦୀ ପତ୍ର ପିଠା ଖିଆଯାଏନି, ତ ଅଷ୍ଟମୀ ସରିଲା ପରେ ବହୁତ ତା'ର ରଖିଥିବ ପତ୍ର ସବୁ, ଆମେ ସବୁ ଆସିଲା ପରେ ପିଠା ବନିବ। ଘାଣ୍ଟ ତରକାରୀର ବି ସେମିତି ସ୍ମୃତି, ଆଉ ହଷ୍ଟେଲରେ ଥିବୁ ଯଦି ଘାଣ୍ଟ ବୋଉ ବନେଇଥିବ ତା'ର ଭାରି ମନ ଦୁଃଖ ହେଉଥିବ, ସବୁବେଳେ ଫୋନ୍ କରିକି କହୁଥିବ ଏତେ ବଡ଼ ଘାଣ୍ଟ ଘାଣ୍ଟ ବନେଇଛି କେହି ନାହ ଖାଇବା ପାଇଁ, ତ ପୁଣି ସେ ଘାଣ୍ଟ ଆମେ ହଷ୍ଟେଲରୁ ଯେବେ ଆସିବୁ ସମସ୍ତେ ପୁଣି ଥରେ ଆଉ ଥରେ ସେ ଘାଣ୍ଟ ବନେଇବ। ତ ଫ୍ରେଣ୍ଡସ୍, ମୁଁ ବି ସେମିତି ଛୋଟ ଛୋଟ ପିସ୍ ବୋଉ ପାଖରୁ ଯାହା ଦେଖିକି ଶିଖିଥିଲି ପିଠା କରିବା ପାଇଁ, ଯେତିକି ବଡ଼ ବଡ଼ ଦରକାର ତାକୁ ସବୁ କାଟିଦେଇଛି। ତା'ର ଯେଉଁ ଡଙ୍କ ଗୁଡ଼ାକ ନା ତାକୁ ବି ବୋଉ ଫିଙ୍ଗେ ନା, ଆକ୍ଚୁଆଲି ପୁରୁଣା କାଳରେ ଜାଣିଥିବେ ହାଣ୍ଡିରେ ନା କପଡ଼ା ବାନ୍ଧିକି କପଡ଼ା ଉପରେ କରାଯାଏ, ନହେଲେ ଏମିତି କାଠି ଦେଇକିନା ଗୋଟେ ମାନେ ପ୍ଲେସ୍ ବନାଯାଏ, ତା ଉପରେ ପିଠାକୁ ସିଝାଯାଏ, ତାଦ୍ଵାରା ବାସନଟା ବେଶୀ ବଢ଼ିଆସେ ଆସେ। ବଟ୍ ଆମେ ମାନେ ତ ସବୁ ଷ୍ଟିମର୍ ରଖିଛନ୍ତି, ନହେଲେ ହୋଲ୍ବାଲା ଯେଉଁ ଥାଳି ତା ଉପରେ ରଖିଦେଉଛନ୍ତି, ତ ଏଇ ଯେଉଁ ୱେଷ୍ଟେଜ୍ ଗୁଡ଼ାକ ହୋଲ୍ବାଲା ଥାଳି ଉପରେ ରଖିକି ପିଠା ସିଝେଇଲେ ନା ବାସ୍ନା ବହୁତ ବଢ଼ିଆ ଆସିବ, ସେ ଯୋଗୁଁ ତାକୁ ବି ଫିଙ୍ଗିନି ରଖିଛି। ଆଉ ବିରି ଚାଉଳ ତ ମୁଁ ସକାଳୁ ଭିଜେଇ ଦେଇଥିଲି,
ବିରି ଚାଉଳର ଭାଗ ମାପ ବି କହିଦେଉଛି। ଚାଉଳ ମାନେ ହେବ ତିନି ଭାଗ, ବିରି ହେବ ଗୋଟେ ଭାଗ। ବଟ୍ ମୁଁ କ'ଣ କରେ ନା, ପିଠାଟା ଟିକେ ଏକ୍ସଟ୍ରା ସଫ୍ଟ ହେବା ପାଇଁ ଚାଉଳ ତିନି ଭାଗରେ ଦେଢ଼ ଭାଗ ମୁଁ ବିରି ନିଏ। ଆଉ ପତ୍ରଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପିସ୍ ପିସ୍ କରି କାଟିଦେଇଛି। ଏମିତି ଡ୍ରାଏ ପତ୍ରଗୁଡ଼ାକ ଗୋଟେ ଜିପ୍ଲକ୍ ପାଉଚରେ ରଖିଦେଇଛି। ଡ୍ରାଏ ପତ୍ରଟା ଆପଣ ପରେ ବି ପିଠା ବନେଇ ପାରିବେ, ତ ତାକୁ ସେଥିପାଇଁ ବାଛିକି ରଖିଦେଇଛି। ତ ଫ୍ରେଣ୍ଡ୍ ଯେମିତିକି କହିଲି, ଆପଣ ଯଦି ତିନି ଭାଗ ଚାଉଳରେ ଦେଢ଼ କପ୍ ବିରି ନେବେ ନା, ଆଉ ବିରିଟା ଭିଜିଲା ବେଳେ ଗୋଟେ ପିଞ୍ଚ ହେବ ସେଥିରେ ମେଥି ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ପିଠାକୁ ବେଶୀ ନ ଫେଣେଇଲେ ବି ସେ ବହୁତ ବଢ଼ିଆ ସେ ଫର୍ମେଣ୍ଟ ହୁଏ। ପୁରା ଜାଲିଦାର ପିଠା, ପୁରା ଏକ୍ସଟ୍ରା ସଫ୍ଟ ପିଠା ବନିବ। ତ ଆପଣ ଟ୍ରାଏ କରିବେ, ଗୋଟେ ଭାଗ ବିରି ଅପେକ୍ଷା ଦେଢ଼ ଭାଗ ବିରି ଦେବେ, ଆଉ ବିରିଟା ଭିଜେଇଲା ବେଳେ ଟିକିଏ ମେଥି ଆଡ଼୍ କରିବେ। ତା ମେଥି ଜିନିଷଟା ବିରିରେ ଯେତେବେଳେ ଆଡ଼୍ କରିକି ଆପଣ ବାଟି ଦେଇଥିବେ ନା, ସେଇଟା ଫୁଲେଇବାରେ ଫର୍ମେଣ୍ଟ କରିବାରେ ବହୁତ ଇଜି କରାଏ। ତ ଏବେ ମୁଁ ବ୍ୟାଟର୍ ପ୍ରିପେୟାର୍ କରିଦେବି, ସବୁ ଜିନିଷ ଏକାଠି କରିକି ରଖିଦେବି, ତାକି ମୋତେ ସକାଳୁ ଉଠିକି ଆଉ ଯେମିତି କିଛି କରିବାକୁ ପଡ଼ିବନି, ମୁଁ ସାଙ୍ଗେ ସାଙ୍ଗେ ଖାଲି ପିଠା ବନେଇବି ଆଉ ଖାଇବି ଆଉ ଅଷ୍ଟମୀ ମନେଇବି। ତ ଫ୍ରେଣ୍ଡସ୍, ଅଷ୍ଟମୀର ପ୍ରିପାରେସନ୍ ହୋଇଗଲା। ନେକ୍ସଟ ବ୍ଲଗ୍ରେ ଆପଣମାନେ ପ୍ରଥମାଷ୍ଟମୀରେ ମୁଁ କେମିତି କ'ଣ ପିଠା ବନେଇଲି, ପିଠାର ରେସିପି, ପିଠା ସହିତ କ'ଣ ବନେଇଲି, ତ ସବୁକିଛି ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁନି। ଆପଣଙ୍କ ପାଇଁ ସେଇଟା ଗୋଟେ ଲାଇକ୍ ହୋଇଥିବ, ବଟ୍ ମୋ ପାଇଁ ସେଇଟା ବହୁତ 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 ମୋଟିଭେସନ୍। ଆଉ ମୋଟିଭେସନ୍ ମିଳିବା ନିହାତି ଦରକାର ରେଗୁଲାର ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ଲାଇକ୍ ଦେବାକୁ ଭୁଲନ୍ତୁନି। ଆଉ ଗୋଟେ କମେଣ୍ଟ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଛୋଟ କମେଣ୍ଟ ହଉ କରିକି ଯାଆନ୍ତୁ, ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ସମସ୍ତଙ୍କୁ ବାଏ, ଟେକ୍ କେୟାର।